ବର୍ତ୍ତମାନ ଆମେ ରହିଛୁ ଖମାର ପଞ୍ଚାୟତ ସମ୍ମୁଖରେ। ଆଜି ଖମାର ପଞ୍ଚାୟତରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସରପଞ୍ଚ, ନାୟବ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ VLW ସମସ୍ତ କର୍ମଚାରୀଙ୍କୁ ନେଇକି ଏକ ବୈଠକ ହେଉଥିବା ବେଳେ ଏଇଠି ଯିଏ ସରପଞ୍ଚ ରହିଛନ୍ତି ସେ ସ୍ଥାନୀୟ ନାୟବ ସରପଞ୍ଚକୁ ଗାଳିଗୁଲଜ କରିବା ସହିତ ଅସମ୍ମାନ କରିଥିଲେ ଏବଂ ତାଙ୍କ ବୈଠକରେ ତାଙ୍କୁ ବିଭିନ୍ନ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ସମିତି ସଭ୍ୟଙ୍କୁ ମଧ୍ୟ ସେ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ବର୍ତ୍ତମାନ ନାୟବ ସରପଞ୍ଚ ପଞ୍ଚାୟତ ଅଫିସକୁ ତାଲା ପକାଇଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ପାଇଁ ସେ ପଞ୍ଚାୟତ ଅଫିସକୁ ତାଲା ପକାଇଛନ୍ତି? ସାର୍ କ'ଣ କହିବେ ଆଜି ଆପଣ ପଞ୍ଚାୟତ ଅଫିସକୁ ତାଲା ପକାଇଛନ୍ତି? ସାର୍ ସରପଞ୍ଚ ହେଉଛି ଆମର ମନମୁଖୀ କାର୍ଯ୍ୟ, ତାର ଚଲେଇଛି। ଆଜି ମିଟିଂ ଥିଲା, ଏଇ ମିଟିଂରେ ଆମେ ଘର ବିଷୟରେ ପଚାରିବାରୁ ସେ ଘର ସେ କହୁଛି ମୋ ଇଚ୍ଛା ଅନୁସାରେ ମୁଁ ଦେଇଦେଇଛି, ତେଣୁ ଏହାର ହତ୍ୟା ପାଇଁ ଯେଉଁ ତାଲା ପକାଇବାକୁ ଆମେ ବାଧ୍ୟ ହେଲୁ। କେଉଁ ଘର କଥା କହୁଛନ୍ତି ଆପଣ? ଯେଉଁ ଘର ଘର ସାମ୍ନାରେ ଯେଉଁ ଦୋକାନ ଘର ଗୁଡ଼ାକ ହେଇଛି 4ଟା ଘର, ସେ ସମସ୍ତଙ୍କୁ ଦେଇସାରିଛିନା ମନେ ମନେ, ଆମର ମ୍ୟାନେଜିଂ କମିଟି ନ ବସିବା ସତ୍ତ୍ୱେ ବି ସେ ଦେଇଦେଇଛି, ସେଇଥିପାଇଁ ଆମେ ତାଲା ପକାଇବାକୁ ବାଧ୍ୟ ହେଲୁ। ଅନ୍ୟ ଜଣେ ସମିତି ସଭ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ସେ ଦୁର୍ବ୍ୟବହାର କରିଥିଲେ, ଯାହାଫଳରେ ସେ ଆଜି ଅଛନ୍ତି ପଞ୍ଚାୟତ ସମ୍ମୁଖରେ ତାଲା ପକାଇଛନ୍ତି। ମ୍ୟାଡ଼ାମ୍ କ'ଣ କହିବେ ଆପଣଙ୍କୁ ଜଣେ ମହିଳା ସମିତି ସଭ୍ୟ ପରେ ମଧ୍ୟ ଆପଣଙ୍କୁ ଦୁର୍ବ୍ୟବହାର କରିଛନ୍ତି ସରପଞ୍ଚ, କ'ଣ କହିବେ? ସେ ସରପଞ୍ଚ ଚିନ୍ତା କରିଛନ୍ତି ଯେ ସେ ହେଉଛନ୍ତି ପଞ୍ଚାୟତର ମୁଖ୍ୟ, ସେ ସବୁକିଛି କରିପାରିବେ। ମୋତେ ଓଲଟା ଧମକ ଦେଲେ ଯେ ଆପଣ ହେଉଛନ୍ତି ଅତିଥି, ଅତିଥି ହିସାବରେ ରୁହନ୍ତୁ, ପଞ୍ଚାୟତ ବିଷୟରେ କିଛି ମୁଣ୍ଡ ଖେଳାନ୍ତୁ ନାହିଁ, ଯେହେତୁ ପଞ୍ଚାୟତର ପ୍ରପର୍ଟି ଆମ ସମସ୍ତଙ୍କର ପ୍ରପର୍ଟି। ମୁଁ ସେଇଠି କଥା ଉଠାଇଥିଲି ଯେ ପଞ୍ଚାୟତ ଘର ସାମ୍ନାରେ ଯେଉଁ ଦୋକାନ ଘର ଗୁଡ଼ିକ ବନେଇଛନ୍ତି ସେଗୁଡ଼ିକ କାହା ଅନୁମତିରେ, କେଉଁ ରେଜୁଲେସନରେ ଆପଣ ସେଗୁଡ଼ିକ ଭଡ଼ା ଦେଇଛନ୍ତି, ଯେହେତୁ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ପ୍ରପର୍ଟି, ଅଲରେଡ଼ି ସେଇଟା ଡିମାର୍କେସନ୍ ହୋଇକି ଗଭର୍ଣ୍ଣମେଣ୍ଟ ପଞ୍ଚାୟତକୁ ପଇସା ଦେଇସାରିଲାଣି, କିନ୍ତୁ ସେ ତାଙ୍କର ମନମୁଖୀ ମନ ମନେ ସେ ତାଙ୍କର ଦୋକାନ ଘର ବନେଇକି ଅଲରେଡ଼ି ଭଡ଼ା ଦେଇସାରିଲେଣି। ସେଇଟାକୁ ପ୍ରତିବାଦ କରିବାରୁ ଆଜି ସେ ଆମକୁ ଧମକ ଦେଇଛନ୍ତି, ବାଧ୍ୟ ହୋଇକି ନାଇବ ସରପଞ୍ଚ ଆଜି ପଞ୍ଚାୟତ ତାଲା ପକାଇଛନ୍ତି। କ'ଣ ଆଗକୁ କ'ଣ ପଦକ୍ଷେପ ନେବେ ବୋଲି ଆପଣ ଚିନ୍ତା କରୁଛନ୍ତି, ଯେହେତୁ ଆପଣଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଆପଣ ପଞ୍ଚାୟତର ଉଚ୍ଚ ପଦସ୍ଥକାରୀଙ୍କୁ ଜଣାଇଛନ୍ତି କି ବାବଦରେ? ଆମେ ପଞ୍ଚାୟତର ମୁଁ ଅଲରେଡ଼ି ଆମର ବିଡ଼ିଓ ସାର୍ଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିଲି, ସେ ବି ମୋତେ କହିଥିଲେ ଯେ ନାଇଁ ମ୍ୟାଡ଼ାମ୍, ବିନା ରେଜୁଲେସନ୍ରେ କୌଣସି ଜିନିଷ ହୋଇପାରିବ ନାହିଁ, ସେଇଟା ଆପଣ ପଞ୍ଚାୟତ ମିଟିଂରେ ଉପସ୍ଥାପନ କରନ୍ତୁ, ତାପରେ ଦେଖିବା। ଯେତେବେଳେ ପଞ୍ଚାୟତ ଘର ସାମ୍ନାରେ ସେ ଦୋକାନ ଘର ଗୁଡ଼ିକ ବନେଇଛନ୍ତି, ସେ ସାମ୍ନାକୁ ଯେତେବେଳେ ନାୟ ସରପଞ୍ଚ ମୋତେ ଡାକିକି ନେଲେ ଯେ ଆପଣ ଆସନ୍ତୁ ତାଲା ପକାଇବା କହିଲେ, ଯେତେବେଳେ ସେ ଜାଗା ଉପରକୁ ଯେତେବେଳେ ମୁଁ ଗଲି, ବାହାରର ଜଣେ ସଦସ୍ୟ ସେ କହୁଛନ୍ତି ଏଇଟା ହେଉଛି ମୋ ଦୋକାନ ଘର, ମୁଁ ବନେଇଛି। ସରପଞ୍ଚ କହୁଛନ୍ତି ଏଇଟା ମୋ ଦୋକାନ ଘର, ମୁଁ ବନେଇଛି। ତାହେଲେ ଏ ପଞ୍ଚାୟତ ସମ୍ମୁଖରେ ଯେଉଁ ଦୋକାନ ଘର ଗୁଡ଼ିକ ହେଇଛି, ଏ ଦୋକାନ ଘର ଗୁଡ଼ିକ କାହାର, ପବ୍ଲିକର ନା ସରପଞ୍ଚଙ୍କର, ସେଇଟା ଆମେ ତଦନ୍ତ ଦାବି କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ନିଶ୍ଚିତ ଭାବରେ ଆମେ ଆଉ ଥରେ ପଚାରିବା ନାଇବ ସରପଞ୍ଚଙ୍କୁ। ସାର୍ କ'ଣ କହିବେ, ସେ କୌଣସି ରାଜନୀତି ଦଳର ଅଛନ୍ତି କି ସରପଞ୍ଚ? ସେ ରାଜନୀତି ଥାନ୍ତୁ ବା ହଁ ସାର୍, ରାଜନୀତି ଦଳର ଅଛନ୍ତି। କେଉଁ ଦଳରୁ ସେ ଅଛନ୍ତି? ବିଜେଡ଼ିର ଅଛନ୍ତି। ଯେହେତୁ ବର୍ତ୍ତମାନ ବିଜେଡ଼ି ସରକାର ଅଛି, ତ ବିଜେଡ଼ି ସରକାର ସମୟରେ ଯେଉଁ ଦୁର୍ନୀତି କୁହାଯାଉଥିଲା ତାହା ବର୍ତ୍ତମାନ ବି ସାମ୍ନାକୁ ଆସିଛି। ଖମାର ପଞ୍ଚାୟତରେ ଯେଉଁ ଦୋକାନ ଗୃହକୁ ନେଇକି ତାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ମିଟିଂରେ ଯେଉଁ ଦୁର୍ନୀତି କଥାକୁ ଯେତେବେଳେ ଉଠାଇଥିଲେ ସମିତି ସଭ୍ୟ ଏବଂ ନାୟକ ସରପଞ୍ଚ, ସରପଞ୍ଚ ତାଙ୍କର ମନମୁଖୀ ଭାବରେ ତାଙ୍କ କଥାକୁ ଖାତିର କରିନଥିଲେ ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତର ଅନ୍ୟ କର୍ମଚାରୀମାନେ ମଧ୍ୟ ସରପଞ୍ଚକୁ ସହଯୋଗ କରିଥିବା ଯାହା ଅଭିଯୋଗ କରୁଛନ୍ତି, ତେବେ ଏ ନେଇ ସମିତି ସଭ୍ୟ ଏବଂ ଯିଏ ରହିଛନ୍ତି ଆମର ନାଇବ ସରପଞ୍ଚ ସେମାନେ ପାଲହଡ଼ା ବିଡ଼ିଓଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି, ତେବେ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ପାଲହଡ଼ାରୁ ହରିଶ୍ଚନ୍ଦ୍ର ଦାସ, ଅର୍ଗସ୍ ନ୍ୟୁଜ୍।